ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋକୁ ବଡ଼ ସଫଳତା। ଏକ ବର୍ଷର ନିରବତା ପରେ ପୁଣି ଚଳଚଞ୍ଚଳ ହେଲା ଶ୍ରୀହରିକୋଟାର ସତୀଶ ଧବନ ସ୍ପେସ୍ ସେଣ୍ଟର। ଏକକାଳୀନ ଲଞ୍ଚ ହେଲା 10ଟି ସାଟେଲାଇଟ୍, ଗୋଟିଏ ଭାରତର ହୋଇଥିବା ବେଳେ ଅନ୍ୟ 9ଟି ବିଦେଶର। ସଫଳତା ପାଇଁ ଇସ୍ରୋକୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କରୋନା କାଳରେ ବି ବନ୍ଦ ହୋଇନି ଭାରତର ମହାକାଶ ଗବେଷଣା କାର୍ଯ୍ୟ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ତରଫରୁ ଶନିବାର ଅପରାହ୍ନରେ ଗୋଟିଏ ଥରରେ ଲଞ୍ଚ ହୋଇଛି 10ଟି ସାଟେଲାଇଟ୍। ଶ୍ରୀହରିକୋଟାର ସତୀଶ ଧବନ ସ୍ପେସ୍ ସେଣ୍ଟର ଲଞ୍ଚ ପ୍ୟାଡ୍ରୁ ପିଏସ୍ଏଲ୍ଭି C-49 ରକେଟ୍ ଯୋଗେ ସାଟେଲାଇଟ୍ଗୁଡ଼ିକୁ ଲଞ୍ଚ କରାଯାଇଛି। ଏଥିରେ ଭାରତର ନିଜସ୍ୱ ତଥା ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତିରେ କାମ କରିବା ଭଳି ଆର୍ଥ ଇମେଜିଂ EOS-01 ସାଟେଲାଇଟ୍ ରହିଛି। ଏହା ସହିତ ରହିଛି ଆମେରିକାର 4ଟି, ଲକ୍ସମବର୍ଗର 4ଟି ଏବଂ ଲିଥୁଆନିଆର ଗୋଟିଏ ସାଟେଲାଇଟ୍। ତେଣୁ ଏହି ଉତ୍କ୍ଷେପଣ ବ୍ୟବସାୟିକ ଦୃଷ୍ଟିରୁ ମଧ୍ୟ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ରକେଟ୍ ଉତ୍କ୍ଷେପଣ ପାଇଁ ଶନିବାର ଅପରାହ୍ନ 3:02 ସମୟକୁ ଧାର୍ଯ୍ୟ କରାଯାଇଥିଲେ ବି ବଜ୍ରପାତ ଯୋଗୁଁ 10 ମିନିଟ୍ ଘୁଞ୍ଚାଇ ଦିଆଯାଇଥିଲା ଏବଂ ଅପରାହ୍ନ 3:12 କରାଯାଇଥିଲା ଉତ୍କ୍ଷେପଣ। ଉତ୍କ୍ଷେପଣର 15 ମିନିଟ୍ ପରେ ଉପଗ୍ରହଗୁଡ଼ିକୁ ଲୋ ଆର୍ଥ ଅର୍ବିଟର ନିର୍ଦ୍ଦିଷ୍ଟ କକ୍ଷପଥରେ ପହଞ୍ଚାଇ ଦେଇଥିଲା ରକେଟ୍ ପିଏସ୍ଏଲ୍ଭି C-49। ଭାରତର ନିଜସ୍ୱ ଆର୍ଥ ଇମେଜିଂ EOS-01 ସାଟେଲାଇଟ୍ କୃଷି, ଜଙ୍ଗଲ ଏବଂ ବିପର୍ଯ୍ୟୟ ପରିଚାଳନାରେ ସହାୟକ ହେବ ବୋଲି କୁହାଯାଇଛି। ଏହି ସଫଳତା ପାଇଁ ଇସ୍ରୋକୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।